ସୌମ୍ୟ ପଟ୍ଟନାୟକଙ୍କୁ ଏଇ ରେଟ୍ରେ ଅଣ୍ଡରଏଷ୍ଟିମେଟିକାଲ୍ ହେବନି। ସୌମ୍ୟ ପଟ୍ଟନାୟକ ହାଇ ଷ୍ଟାଚୁର ଲୋକ, ଓଡ଼ିଶାର ଜନମାତଙ୍କ ଭାବମୂର୍ତ୍ତି ଅଛି, କିନ୍ତୁ ଭୋଟ୍ କଥାଟାକୁ ଯେ ସେ କରିପାରନ୍ତି ନାହିଁ। ଠିକଣା ନିର୍ବାଚନ ହାରିଯାଇଛନ୍ତି ଏବଂ ନେକ୍ ଟୁ ନେକ୍ ଯେଉଁ 300 ଭୋଟ୍ରେ ତୋର ହାରିଲେ ତାଙ୍କର ସାମର୍ଥ୍ୟ କ'ଣ ଆକଳନ ହେଲେ ମାଇନସ୍। କଂଗ୍ରେସ ପାର୍ଟି ସୌମ୍ୟ ପଟ୍ଟନାୟକଙ୍କ ନିଜର ଭିତ୍ତି ବି ଅଛି, କିନ୍ତୁ ବିଜେଡ଼ିକୁ ଆସିଲା ପରେ ଆଉ ସେ ନବୀନ ଲଢ଼ିବେ ବୋଲି ସେ କଥା ଲୋକ ବିଶ୍ୱାସ କରୁନି, କାରଣ ସୌମ୍ୟ ପଟ୍ଟନାୟକଙ୍କର ସେତିକି ସାମର୍ଥ୍ୟ ନାହିଁ। ସେ ପରୀକ୍ଷା ଦେଇ ମାଠିଆ ଚିହ୍ନରେ ଫେଲ୍ ହେଇଛନ୍ତି, ଦଳରେ ତାଙ୍କ ଦଳ ବି କାମ କଲା ନାହିଁ, ସେ ଦଳଟା ଆଉ ଚଳିଲେ ନାହିଁ। ତେଣୁ ଅନ୍ତତଃ ଧନ୍ୟବାଦ ଦେବା, ଓଡ଼ିଶାରେ ଯେତେବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ କେହି କହୁନାହାନ୍ତି, ସେଇ ଷ୍ଟାଣ୍ଡାର୍ଡ଼ ଲୋକ ମୁହଁ ଉଠାଉଛନ୍ତି। ଯେଉଁ 300 କୋଟିର କଥା ଉଠିଲେ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଦୁଇଟା କଥା ଆପଣ ମୋତେ କହିଲେ, ମୁଁ ସୌମ୍ୟ ପଟ୍ଟନାୟକ ଫେଲ୍ କହୁନି, ପାସ୍ କହୁନି। ସୌମ୍ୟ ପଟ୍ଟନାୟକଙ୍କର ଏମିତି ଷ୍ଟ୍ରେନ୍ଥ ନାହିଁ ସେ ନବୀନ ପଟ୍ଟନାୟକ ପଲିଟିକାଲ୍ କାଉଣ୍ଟର୍ କରିପାରିବେ, କିନ୍ତୁ ଏତିକି ଧନ୍ୟବାଦ ଦିଆ ହେବ। କମ୍ ସେ କମ୍ ବେଳେବେଳେ ଯେମିତି ବାଉଳ ଏମିତି ଟିକେ କହିଦେଉଛନ୍ତି, ଭାଇ ରାଜ୍ୟରେ ସବୁ ଭୁଲ୍ଭାଲ୍ ଚାଲିଛି, ଏତିକି କରୁଛନ୍ତି। କିନ୍ତୁ ସିଏ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ଏମ୍ଏଲ୍ଏ ହୋଇଛନ୍ତି, ସେ କନ୍ଷ୍ଟିଚୁଏନ୍ସି ନର୍ସିଂ କରନ୍ତି ନାହିଁ, ତାଙ୍କ ସମର୍ଥକୁ ଧରି ରଖିପାରନ୍ତି ନାହିଁ, ଏବଂ ସେଇଥିପାଇଁ ସୌମ୍ୟ ପଟ୍ଟନାୟକ ଇଚ୍ଛା କଲେ ମଧ୍ୟ ତାଙ୍କର ସମ୍ଭାବନା ସୁଯୋଗ ବୟସ ନାହିଁ ଏ ରାଜ୍ୟର ରାଜନୀତିକ ଗୋଳମାଳ କରିପାରିବେ କିମ୍ବା ନବୀନ ପଟ୍ଟନାୟକ ବିରୋଧ କରିପାରିବେ, ସେ କ'ଣ ଲେଖିପାରିବେ। କିନ୍ତୁ ଅର୍ଜୁନ ଏଇ ଧନୁ ଧରିକିରି ଦଳ ଛାଡ଼ିକିରି ନବୀନ ପଟ୍ଟନାୟକ ସେ ରାଜରାସ୍ତ ଯାଇପାରିବେନି, ଏ ଅସୁବିଧା ତାଙ୍କର ଅଛି। ଏ ସୁବିଧା ସେ କରିପାରିଥାନ୍ତେ କେବଳ ଯଦି ସେ ଖଣ୍ଡପଡ଼ାରେ କନସଲଟେଟ୍ କରିଥାନ୍ତେ, ତାଙ୍କ ହାତରେ 20-30 ସରପଞ୍ଚ, ନୟାଗଡ଼ ଜିଲ୍ଲାରେ 2-4 ଲୋକ ଥାନ୍ତେ, ସେତିକି ଲୋକ ସେ ରଖିନାହାନ୍ତି। ଯେଉଁ ଲୋକ ରଖିଛନ୍ତି ତାଙ୍କ ପଲିଟିକାଲ୍ ଟ୍ରେନିଂ ଦେଇନାହାନ୍ତି, ତେଣୁ ସିଏ ବ୍ୟକ୍ତିଗତରେ ଲେଖିଦେବେ, ବଡ଼ ପ୍ଲାଟଫର୍ମ ଅଛି, ତାର ପ୍ରଭାବ କ'ଣ? ଖବରକାଗଜ ପ୍ରଭାବ ଥିଲେ ସମ୍ବାଦ ତ ଅନେକ ଦିନ ନବୀନ ବିରୋଧ କରୁଛି, ବହୁତ ସିଟ୍ ଲୋକ ହାରିଯାଆନ୍ତେ। ସମ୍ବାଦ ଅଛି ବୋଲି ରାଜ୍ୟରେ ବିରୋଧୀ ଦଳ ଅଛି, ସମ୍ବାଦ କାହା ତାର ଭୂମିକା ନେଉଛି, କିନ୍ତୁ ସମ୍ବାଦକୁ ନେଇକରି ସୌମ୍ୟ ପଟ୍ଟନାୟକ ଏଷ୍ଟିମେଟ୍ କରିହେବନି କି ସୌମ୍ୟ ପଟ୍ଟନାୟକ ରାଜନୀତିରେ ଆଦୌ ରାଜନୀତି ଗୋଳମାଳ କରିପାରିବେନି। ଯଦି କରିଥାନ୍ତେ ତାହେଲେ ସେ ସମ୍ଭାବନିକ ଗୁଡ଼ିକ ତାଙ୍କ ପାଇଁ ଯେଉଁ ଥିଲା ସେ ସମ୍ଭାବନା ସେ ହରାଇ ସାରିଛନ୍ତି, ଆଉ ତାଙ୍କ ଲୋକ ପଲିଟିକାଲ୍ ଏଷ୍ଟିମେଟ୍ କରିବେନି କି ସେ କାଉଣ୍ଟ ହେବେନି।